ଶିଶୁ ଦିବସରେ ଘଟିଯାଇଛି ଅଘଟଣ। ଅଭିଭାଷଣ ଦେବାବେଳେ ଟଳିପଡ଼ିରେ ଗୁରୁ। ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ତୁରେକେଲାର ବ୍ଲକ କୁଇ ବାହାଲପାଲି ବିକାଶ ପଞ୍ଚାୟତ ହାଇସ୍କୁଲଠାରେ ଶିଶୁ ଦିବସ ପାଳନ ଚାଲିଥିଲା। ପ୍ରଧାନ ଶିକ୍ଷକ ପରଶୁରାମ ଦାସ ଅଭିଭାଷଣ ରଖୁଥିଲେ, ଏ ସମୟରେ ହଠାତ୍ ଟଳି ପଡ଼ିଥିଲେ। ସହଯୋଗୀ ଶିକ୍ଷକମାନେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ କଣ୍ଟାବାଞ୍ଜି ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ଉକ୍ତ ଶିକ୍ଷକଙ୍କ ଘର କଟକ ଜିଲ୍ଲା ଛତିଆ ଅଞ୍ଚଳରେ କଣ୍ଟାବାଞ୍ଜି ସହରରେ ସେ ଭଡ଼ା ଘରେ ରହି କୁଇବାହାଲ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟଭାର ତୁଲାଉଥିଲେ। ତାଙ୍କ ମୃତ୍ୟୁ ଖବର ପରେ ଶିକ୍ଷକ ମହଲରେ ଏବଂ ଛାତ୍ରଛାତ୍ରୀଙ୍କ ମହଲରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କଣ୍ଟାବାଞ୍ଜି ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ଶବ ହସ୍ତାନ୍ତର କରାଯିବ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।